ଖାଉଛି ଦେଶୀ ଛାଡା ମୁଖ୍ୟ କାଟକିଆ ପେଟ ବିନ୍ଧା ଜୋଗଡିକିଆ ଗଜା ଛତରା ରହି ଜଳା ବୁଢା କେତେ ସେବା କଲା ପରେ ବି ତ ମନ ବୁଝିଲାନି ଆହୁରି ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଲେ ଯାଇ ତୁମରି ଶଙ୍ଖା କଥାଟା ମୁଁ ଆଡଜଷ୍ଟ କରିନେବି କିନ୍ତୁ ସିନ୍ଦୁର ନ ପିନ୍ଧିଲେ ମୁଁ କଟିବିନି ଶଙ୍ଖା କଥା ତୁ ଆଡଜଷ୍ଟ କରିନେବୁ ସିନ୍ଦୁର ମୁଁ ପିନ୍ଧିଲେ ତୁ କଟିବ ତୋ ରକ୍ତରେ ମୁଁ ସିନ୍ଦୁର ପିନ୍ଧିଲି ଏଥର ତୁ ମରି ଯା ରେ ଝାଡା ବନ୍ତିଆ ମୋ ନାକୁ ନେଇ ପିନ୍ଧିଲୁ ତୋର କୁଟି ପରମାୟ ହେଇଥାଉ ପାକଳା ବାଳର ସିନ୍ଦୁର ନାଇଥା ବାଉନ ଆଜ୍ଞା ବାଉନ ଭାଇ ଆଜ୍ଞା ତ ବିଷ୍ଣୁ କଣ କଲୁ ହରିକୀର୍ତ୍ତନ ପକା କଟିଗଲ ହରିକୀର୍ତ୍ତନ ହଁ କଟି ହରେ କୃଷ୍ଣ ହରେ